ଆପଣ ଜାଣିଛନ୍ତି ଯେ ହେଉଛି ଉତ୍କଳୀୟ ପରମ୍ପରାର ପୁରା ନିଆରା ପରମ୍ପରା, ଯେଉଁଠିକି ବର୍ଷକ ଯାକ ସମସ୍ତେ ଅନେଇଥାନ୍ତି ଏହି ଦିନରେ ଏକ ଡଙ୍ଗା ଭସେଇବେ। ଏବଂ ଯେଉଁ କଥା କୁହାଯାଉଛି ଯେହେତୁ ଇଏ କାର୍ତ୍ତିକ ପୂର୍ଣ୍ଣିମା ରହିଛି ଏବଂ ମାସ ଯାକ ଯେଉଁ ପୂର୍ଣ୍ଣ ଅର୍ଜନ କରିଥାନ୍ତି, ଯାହାଫଳରେ କି ଆଜି ଏଇ ଡଙ୍ଗା ଭସେଇଥାନ୍ତି, ଗୋଟିଏ ସମସ୍ତଙ୍କର ସେହି ଗୋଟିଏ ନାରା ରହିଛି ଆପଣ ଦେଖିପାରୁଥିବେ, ଆ କା ମା ବୋଇ ପାନ ଗୁଆ ଥୋଇ ପାନ ଗୁଆ ତର ମାସକ ଧର୍ମ ମୋର, ଯେଉଁ କଥା କୁହାଯାଏ ଦେଖିପାରୁଥିବେ। ଇଏ ହେଉଛି ନିଆରା ପରମ୍ପରା, ଇଏ ହେଉଛି ଶାଳନ୍ଦୀ ନଦୀ କୂଳରେ ଆମେ ଅବସ୍ଥିତ ଅଛୁ, ଦେଖିପାରୁଥିବେ ତାର ଚିତ୍ର ଏବେ ପର୍ଯ୍ୟନ୍ତ ସକାଳ ହେନେ ବି ମଧ୍ୟ ରାତି ଘଡ଼ିରୁ ସମସ୍ତଙ୍କ ପରମ୍ପରା ଚାଲିଛି। ଏଠାରେ ସମସ୍ତେ ଶ୍ରଦ୍ଧାଳୁମାନେ ଆସିକି ଏଠାରେ ଡଙ୍ଗା ଭସଉଛନ୍ତି। ଇଏ ହେଉଛି ନିଆରା ଦୃଶ୍ୟ, ଦେଖିପାରୁଥିବେ କିପରି ଭାବରେ ଡଙ୍ଗା ଭିତରେ ରହିଛି ପାନ ଗୁଆ ଅରୁଆ ଚାଉଳ ଫୁଲ ଏବଂ କଦଳୀରେ ଭୋଗ ଦିଆଯାଉଛି, ଏବଂ ଯାହା କଥା କୁହାଯାଉଛି ଏକ ମହମବତୀ ବି ସେଥିରେ ପୋତା ଯାଉଛି। ଆପଣ ଜାଣିଥିବେ ଇଏ ହେଉଛି ପରମ୍ପରା, ଯେଉଁ ଉତ୍କଳୀୟ ପରମ୍ପରାରେ ଇଏ ଗୋଟେ ଦୀପ ପ୍ରଜ୍ୱଳନ କରାଯାଏ, ଦୀପ ଥୋଇଥାନ୍ତି ନିଆରା ଏବଂ ମହମବତୀ ବି ମଧ୍ୟ କେହି କେହି ଥୋଇଥାନ୍ତି। ଦେଖିପାରୁଥିବେ ସମସ୍ତେ ଏଠାରେ ପୁରା ଲୋକାରଣ୍ୟ ହୋଇଛନ୍ତି ଏବଂ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗି ରହିଛି, କିପରି ଭାବରେ ଏ ଶାଳନ୍ଦୀ କୂଳରେ ସମସ୍ତେ ଏକ ଡଙ୍ଗା ଭସେଇବେ ଏବଂ ସେଥିପାଇଁ ସମସ୍ତେ ଉପସ୍ଥିତ ଅଛନ୍ତି, ଏବଂ ୟା ପରେ ସିଧାସଳଖ ମନ୍ଦିର ଯାଇ ଭଗବାନଙ୍କୁ ଦର୍ଶନ କରିବେ। ଦେଖିପାରୁଥିବେ ପାଖରେ ଯେଉଁମାନେ ସବୁ ଅଛନ୍ତି ଡଙ୍ଗା ଭସଉଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା କ'ଣ କହିବେ, ଆଜି ଯେଉଁ ପରମ୍ପରା ରହିଛି ଏଇ ଯେଉଁ ନିଆରା ପରମ୍ପରା କିପରି ଭାବରେ ପ୍ରତିବର୍ଷ ଭସଉଛନ୍ତି? ଏବେ ଆସିଲୁ, କଣ କଣ ସବୁ ଧୋଇଛନ୍ତି ଡଙ୍ଗାରେ? ଡଙ୍ଗାରେ ପାନ ଆପଣ ଦେଖୁଥିଲେ ଭଦ୍ରକରୁ ଚିତ୍ର, କିଭଳି ଭାବରେ ଲୋକମାନେ ଉତ୍ସାହର ସହିତ ଆସିଛନ୍ତି ନଦୀପଥାରେ ଡଙ୍ଗା ଭସାଇବା ପାଇଁ ଉତ୍ସାହର ସହିତ ସେମାନେ ସାମିଲ ହୋଇଛନ୍ତି ଏବଂ ପରିବାରର ସହିତ ସେମାନେ ଡଙ୍ଗା ଭସାଇବା ପାଇଁ ଆସିଛନ୍ତି, ପରିବାରର ମଙ୍ଗଳ କାମନା ମଧ୍ୟ କରୁଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।